ଓଡ଼ିଆ ଘରର ସିକ୍ରେଟ୍ ମସଲା ସହ ବଙ୍ଗାଳୀ ଟଚ୍, ସୋରିଷର ଝାଲ, ସୁଗନ୍ଧ ଆଉ ଇଲିଶିର ଅସଲି ସ୍ୱାଦ। ଷ୍ଟିମ୍ ଇଲିଶ। ନମସ୍କାର ଦର୍ଶକ ବନ୍ଧୁ, ନୀଲମ କୁକ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। 3 ଚାମଚ ଧଳା ସୋରିଷ, 3ରୁ 4 ପିସ୍ ରସୁଣ ଆଉ ଗୋଟେ କଞ୍ଚାଲଙ୍କାକୁ ଭଲସେ ଧୋଇ ଗୋଟେ ପେଷ୍ଟ ବନେଇ ନେବା। 1.5 ଇଞ୍ଚ ସ୍ଲାଇସ୍ରେ କାଟା ହେଇଥିବା ଇଲିଶି ମାଛକୁ ମୁଁ ନେଇଛି। ଏବେ ହଳଦୀ ଆଉ ଲୁଣ ଦେଇକି ସେ ଇଲିଶି ମାଛକୁ ମ୍ୟାରିନେସନ୍ କରିନେଇଛି। ଦେଖନ୍ତୁ, ଏ ମ୍ୟାରିନେସନ୍ କରିସାରିଲା ପରେ ଏହାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଗୋଟେ କଣ୍ଟେନର ନେଇଛି, ଯେଉଁ କଣ୍ଟେନର ହାଇଟ୍ ହେବ 4 ଇଞ୍ଚ ପାଖାପାଖି। ଦେଖନ୍ତୁ, ଆପଣ ସ୍ଲାଇସ୍ ଦେଖିକି ବଡ଼ ଛୋଟ କଣ୍ଟେନର ନେବେ। ଏବେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଲି। ତିଆରି କରିଥିବା ଧଳା ସୋରିଷର ପେଷ୍ଟଟି ଏକଦମ କ୍ରିମି ଟେକ୍ସଚର ଆସିଯାଇଛି। ଏବେ ଆମେ ତାକୁ 3 ଚାମଚ ପାଖାପାଖି କଣ୍ଟେନରରେ ଦେଇଦେବା। କମ୍ ସାମଗ୍ରୀରେ ଟେଷ୍ଟ ହେବ ଏକଦମ ଜବରଦସ୍ତ। ଆପଣ ଏଥିରେ କାଜୁ, ପୋସ୍ତ, ଆହୁରି ବହୁତ କିଛି ଆଡ଼୍ କରିପାରିବେ, କିନ୍ତୁ ମୁଁ ସେସବୁ ଆଡ଼୍ କରିନି। କେବଳ ସୋରିଷକୁ ନେଇ ମସଲା ବନେଇଛି। ତ ଏବେ ଆମେ ମ୍ୟାରିନେଟେଡ଼ କରି ରଖିଥିବା ମାଛକୁ ଆମେ କଣ୍ଟେନରରେ ଦେଇଦେବା। 2 ଚାମଚ ସୋରିଷ ପେଷ୍ଟରେ 2 ଚାମଚ ପାଣି ଆଉ 2-3 ପିଞ୍ଚ ଲୁଣ ଦେଇ ତାକୁ ଗୋଟେ ଲିକ୍ୱିଡ଼ ଗ୍ରେଭି ବନେଇକି ତାକୁ ଆମେ ଏଇ ମାଛ ଉପରେ ଦେବା। ଏବେ ସୋରିଷ ପେଷ୍ଟ, ମାଛ ଆଉ ସୋରିଷ ତେଲ ସବୁକୁ ଏକାଠି ଆମେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏବେ ଇଲିଶି ମାଛ ସହ ସୋରିଷ ମସଲା ଏକଦମ ଭଲସେ କୋଟିଂ ହେଇଯାଇଛି। ଧଳା ସୋରିଷ ଆଉ ଇଲିଶି ମାଛର କମ୍ବିନେସନ୍ ଏକଦମ ଜବରଦସ୍ତ। ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବେନି, କାହିଁକି ନା ଆମେ ଏହାକୁ ଷ୍ଟିମ୍ ଦେବା। ଏବେ 4-5 ପିସ୍ ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇ ଆମେ କଣ୍ଟେନରକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ ୟାର ପ୍ରୋସେସଟା କେମିତି। ଏହି 4 ଇଞ୍ଚର କଣ୍ଟେନର ପାଇଁ ମୁଁ ଦେଖନ୍ତୁ ଏମିତି ଗୋଟେ କଣ୍ଟେନର ନେଇଛି, ଯେଉଁଥିରେ ଆମେ ଷ୍ଟିମ୍ କରିବା ଆଉ ୟାର ଗଭୀର ହେଉଛି ଏକଦମ ଚାଖେଣ୍ଡେରୁ ଟିକେ ଅଧିକା। ଏବେ ସେଥିରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଷ୍ଟାଣ୍ଡଟି ଏକଦମ ଭଲ ଭାବେ ସେଟିଂ କରିବେ, ନହେଲେ ଆମ କଣ୍ଟେନରଟି ପଡ଼ିଯାଇପାରେ। ଏବେ ଆବଶ୍ୟକ ଅନୁସାରେ ପାଣି ଦେବା। ଦେଖିବେ, ଷ୍ଟାଣ୍ଡ ଉପର ପର୍ଯ୍ୟନ୍ତ ଯେମିତି ପାଣି ଆସିବ, ବେଶୀ ନାହିଁ, ହାଫ୍ ଇଞ୍ଚ ପାଖାପାଖି ପାଣି ଉପରକୁ ଆସିବା ନିହାତି ଦରକାର। ଫିସ୍ କଣ୍ଟେନରରେ ଏକଦମ ପାଣିଟା ଯେମିତି ଲାଗିକି ରହିବା ଦରକାର। ପାଣି ଲାଗିଲେ ତ ସେ ଷ୍ଟିମ୍ ହେବ ନା। ଦେଖନ୍ତୁ, ଏଇ ପ୍ରୋସେସରେ ଆପଣ କରିବେ, ନିଶ୍ଚୟ ଭଲ ଲାଗିବ। ଏବେ ଆମେ ଏହାକୁ 10 ମିନିଟ୍ ପାଇଁ ହିଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଛୋଟ ଛୋଟ ବବଲ୍ସ ଆସିଯାଇଛି। ଏବେ ଆମେ ସେ ଫିସ୍ କଣ୍ଟେନରକୁ ନେଇ ଷ୍ଟାଣ୍ଡ ଉପରେ ରଖିଦେବା। ଦେଖନ୍ତୁ, ପାଣି ଲାଗିକି ରହିଛି। ପାଣି ଯେଉଁ ଫୁଟିବ, ସେ ଫୁଟିବା ପାଣିର ବାମ୍ଫରେ ହିଁ ଆମର ଏଇ ମାଛଟି ସିଝିବ, କାହିଁକି ନା ଆମେ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିନେ। 1.5 ଇଞ୍ଚର ମାଛ ସ୍ଲାଇସ୍ ନେଇଥିବାରୁ ଏହା କୁକ୍ ହେବାକୁ 20 ମିନିଟ୍ ପାଖାପାଖି ଟାଇମ୍ ଲାଗିଲା। ତାପରେ ମୁଁ 10 ମିନିଟ୍ ପାଇଁ ଏହାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଢାଙ୍କଣା ଖୋଲିବା ମାତ୍ରେ ଯେଉଁ ସୁଗନ୍ଧ ଆସୁଛି, ୱାଓ! ଦେଖନ୍ତୁ, ମାଛଟା କେତେ ସୁନ୍ଦର ଭାବରେ ରନ୍ଧା ହୋଇଛି ଏବଂ ସୋରିଷର ଗ୍ରେଭିଟା କେତେ ଲୋଭନୀୟ। ସୋରିଷ, କଞ୍ଚା ଲଙ୍କା, ଇଲିଶିର ନିଜସ୍ୱ ଫ୍ୟାଟ୍ ମିଶି ଯେଉଁ ବାସ୍ନା ବାହାରୁଛି, ସତ କହୁଛି, ରୋଷେଇ ଘରୁ ହିଁ ଭୋକ ଲାଗିଯିବ। ଦେଖନ୍ତୁ, ମାଛଟି ଆମର ପୁରା ପରଫେକ୍ଟ ଭାବେ ସିଝି ଯାଇଛି। ଏବେ ଏହାକୁ ଗରମ ଭାତ ସହିତ ପରସିବା। ଗରମ ଭାତ, ତା ଉପରେ ଏହି ସୋରିଷ ଗ୍ରେଭି ଆଉ ଇଲିଶି ମାଛର ସ୍ୱାଦ। ଏମିତି ନୂଆ ରେସିପି ପାଇଁ ନୀଲମ କୁକ୍ସ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ନିଶ୍ଚୟ ଟ୍ରାଏ କରି କହିବେ କମେଣ୍ଟରେ କେମିତି ଲାଗିଲା।